ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପରେ ଶୁକ୍ରବାର 7 ତୀବ୍ରତାରେ ଭୂକମ୍ପ ଅନୁଭୂତ ହୋଇଛି ବୋଲି ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେରୁ ଜଣାପଡ଼ିଛି। ଏହି ଭୂମିକମ୍ପରେ କେହି ମୃତାହତ ହୋଇଥିବା କିମ୍ବା କୌଣସି ପ୍ରକାର କ୍ଷୟକ୍ଷତିର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଏଜେନ୍ସି ପକ୍ଷରୁ ହସ୍ତଗତ ହୋଇଥିବା ରିପୋର୍ଟରେ କୁହାଯାଇଛି ଯେ ଇଣ୍ଡୋନେସିଆର ଗୋରାନ୍ତଲ ପ୍ରାନ୍ତଠାରୁ 280 କିଲୋମିଟରରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଦ୍ୱୀପ ରାଷ୍ଟ୍ର ହେଉଛି ଦୁନିଆର ସର୍ବାଧିକ ଭୂମିକମ୍ପ ପ୍ରବଳ ରାଷ୍ଟ୍ର। ଏଠାରେ ରହୁଥିବା 260 ମିଲିୟନ ଲୋକ ସବୁବେଳେ ଭୂମିକମ୍ପ, ସୁନାମି ଓ ଅଗ୍ନି ଉଦ୍ଗିରଣର ଭୟରେ ରହିଥାନ୍ତି। ଗତବର୍ଷ ଇଣ୍ଡୋନେସିଆ ସବୁଠାରୁ ବଡ଼ ବିପର୍ଯ୍ୟୟର ସାମ୍ନା କରିଥିଲା। 2018 ମସିହାରେ ହୋଇଥିବା ଭୂମିକମ୍ପ ସୁନାମିରେ 2700ରୁ ଉର୍ଦ୍ଧ ଲୋକଙ୍କର ଜୀବନ ଯାଇଥିବା ବେଳେ 10,000ରୁ ଉର୍ଦ୍ଧ ଆକ୍ରାନ୍ତ ହୋଇଥିଲେ। ଗତଥର ହୋଇଥିବା ଭୂମିକମ୍ପର ତୀବ୍ରତା 7.5 ରହିଥିଲା। 2013 ମସିହାରେ ସୁମାତ୍ରା ଆଇଲ୍ୟାଣ୍ଡରେ ହୋଇଥିବା ଭୂମିକ ମହାସାଗରରେ ଉପୁଜିଥିବା ସୁନାମିରେ 13 ଦେଶର 2,26,000 ଲୋକଙ୍କ ଜୀବନ ଯାଇଥିଲା। 1,20,000ରୁ ଉର୍ଦ୍ଧ ଲୋକ ଇଣ୍ଡୋନେସିଆର ବୋଲି ଜଣାପଡ଼ିଥିଲା। ପ୍ରତିବର୍ଷ ଇଣ୍ଡୋନେସିଆରେ କିଛି ନା କିଛି ଦୁର୍ଘଟଣା ଘଟୁଛି। ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଏହି ଦୁର୍ଘଟଣା ଘଟିବା ପଛର କାରଣ ଖୋଜି ପାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଲୋକଙ୍କର କ୍ଷୟକ୍ଷତି ବିଷୟ ନାହିଁ। ଆଗକୁ ଯଦି ଏହାର କିଛି ସୂଚନା ମିଳେ ଆମେ ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ। ଦେଖା ହେବ ଆଉ କ'ଣ।